ରାସ୍ତାରେ ଯାଉଥିବ ଯଦି ଗୋଟେ ବିଲେଇ ତାକୁ ଦେଖିଦେଲେ ଲୋକ ସାଙ୍ଗେ ସାଙ୍ଗେ ରହିଯିବେ ଏଇ ବିଲେଇ ଗଲାରେ, କିନ୍ତୁ କୁକୁର ଉଷଳା କେହି ମାନନ୍ତି। କିନ୍ତୁ ରାସ୍ତାରେ ଯାଅ ଗୋଟେ NH ରେ ଯାଅ, କୁକୁର 50 ମରି ପଡ଼ିବ, ବିଲେଇ ଗୋଟେ ମରି ପଡ଼ିବ। କାହିଁକି ନା କୁକୁର ଯେତେବେଳେ ରାସ୍ତାରେ ଯାଉଥିବ ସେ ତାର ବହୁତ କଥା ଚିନ୍ତା କରେ, ଯିବି ନା ଲୋ ଫେର ଯିବି, ଏଇ ଗାଡ଼ି ଆଇଲା, ଏଇଭଳିଆ ହେଇ ହେଇ ଆଗ ପଛ ହେଇ ଲାଷ୍ଟକୁ 407 ଚଢ଼ିବ ମରିବ। କିନ୍ତୁ ବିଲେଇ ବିଲେଇ କାହା କଥା ଶୁଣିବାର ନାହିଁ, ଯିବ ତାର छोड़ना मत, ठीक है ना, बस टारगेट बनाओ, जीदी बनाओ, जोश के साथ दोस्तों काम करो। थैंक यू।